ଖାଇବା ପାଇଁ ମୋତେ ବହୁତ ହଇରାଣ କରୁଥିଲେ। ମୁଁ କାମ ଛାଡ଼ିଦେବା ପରେ ମୋତେ ମାତ୍ର ଦୁଇଟା ରୁଟି ଦେଉଥିଲେ, ଡାଲି ଦେଉଥିଲେ, କହିଲେ ଯେପର୍ଯ୍ୟନ୍ତ ପଇସା ନଦେବୁ ଦେବୁନି। ତାପରେ ଯେତେବେଳେ ମୁଁ 7-8 ଦିନ ଆଜିକାଲି କରିକି ନେଇକି ଗଲି, ତାପରେ ମୋତେ ଗୋଟେ ରୁଟି ଦେଲେ, ଗୋଟେ ଗୋଟେ ରୁଟି ଦେଲେ, ଗୋଟେ ରୁଟି ଦୁଇ ଟାଇମ୍ ଦେଉଥିଲେ ସାର୍। ମୁଁ ଏପର୍ଯ୍ୟନ୍ତ ମୁଁ ଏଜେଣ୍ଟକୁ ବି ଦେଖିନି। ଆମ ଘର ପାଖର ଲୋକ, ସେ ତାର ନମ୍ବର ଦେଇଥିଲା, କହିଲେ ୟା ପାଖରେ କାମ ଅଛି, କଥା ହେଇଯାଅ। ମୁଁ କଥା ହେଲି, କହିଲେ 1,00,000 ଟଙ୍କା ଲାଗିବ। ମୁଁ କହିଲି ଆଜ୍ଞା ସାର୍ ଠିକ୍ ଅଛି, ଆପଣଙ୍କ କେଉଁଠି ଅଛି, ମୁଁ ଆସିକି ଆପଣଙ୍କୁ ଦେବି। ନା ସେମିତି ନାହିଁ, ତୁ ମୋତେ ଅନଲାଇନ୍ କର ପେମେଣ୍ଟ। ଆଜ୍ଞା ସାର୍ ନମସ୍କାର, ମୋ ନାଁ ହେଲା ନୂର ମହମ୍ମଦ କାଦ୍ରୀ, ମୁଁ ଜିଲ୍ଲା ଭଦ୍ରକ, ଧାମନଗର ଥାନା, ଦୋବଲ ମୋ ଘର। ମୁଁ 22 ମେକୁ ମଲେସିଆ ଯାଇଥିଲି ଏଜେଣ୍ଟ ଥ୍ରୋ, ଯାହାକି ଏଜେଣ୍ଟର ନାଁ ହେଲା ଇମ୍ରାନ ଖାନ, ଢେଙ୍କାନାଳର ଏଜେଣ୍ଟ। ସେ ମୋତେ ମଲେସିଆ ପଠାଇଥିଲା। ମୁଁ ମଲେସିଆ ଯାଇକି ସେଠି ଯେତେବେଳେ ମୁଁ ମାଲିକ ସହିତ ଦେଖା ହେଲି 24 ତାରିଖ ଦିନ, ମୋର ଏଗ୍ରିମେଣ୍ଟ ଦେଖାଇଲି। ସେ ମୋତେ କହିଲା, ତୁ ଯେଉଁ ଏଗ୍ରିମେଣ୍ଟରେ ଆସିଛୁ, ଯେଉଁ ପୋଜିସନରେ ଆସିଛୁ, ସେ କାମ ନାହିଁ ଆମ ପାଖରେ, ତୋତେ ଏଜେଣ୍ଟ ମିଛ କଥା କହିକି ପଠାଇଛି। ତାପରେ ମୋତେ କହିଲା, ତୋ ସାଲାରି 2500 ନୁହେଁ, ତୋ ସାଲାରି 1800 ଟଙ୍କା। ତାପରେ ମୁଁ କହିଲି ୟାଙ୍କୁ, ଏଜେଣ୍ଟକୁ ଫୋନ୍ କରି କହିଲି। ଏଜେଣ୍ଟ କହିଲା, ନା ସେମିତି କିଛି ନାହିଁ, ତୋତେ 2500 ମିଳିବ, ତୁ କାମ କର। ତାପରେ ମୁଁ 10 ଦିନ କାମ କଲି, 4-5 ତାରିଖ ପର୍ଯ୍ୟନ୍ତ କାମ କଲି। ସେ ମୋତେ 4 ତାରିଖ ଦିନ ମ୍ୟାନେଜର ଉଠାଇକି ମୋତେ ନେଇଗଲା ଅଫିସକୁ, କହିଲା ଏ ପିଲାଟା କାମ କରୁନି, ଏ ଯେଉଁ କାମରେ ଆସି ସେ କାମ ଜାଣିନି। ମୁଁ ଯାଇଥିଲି ଚାଇନିଜରେ, ସେ ମୋତେ ଇଣ୍ଡିଆନ୍ କାମ ଦେଉଛନ୍ତି, ମୁଁ କେମିତି କରିବି ସାର୍। ତାପରେ ମୋତେ ମାଲିକ କହିଲା, ତୁ ଏମିତି ଅଛି ଯଦି ତୋ ଏଜେଣ୍ଟକୁ ଫୋନ୍ କର। ମୁଁ ଏଜେଣ୍ଟକୁ ଫୋନ୍ କରୁଛି, ଏଜେଣ୍ଟ ଉଠାଉନି ମୋ ଫୋନ୍। ମାଲିକ କହିଲା, ତୋ ଏଜେଣ୍ଟର ନାଁ କ'ଣ? ମୁଁ ଏଜେଣ୍ଟର ନାଁ ଯେତେବେଳେ କହିଲି, ଇମ୍ରାନ ଖାନ, ସେ କହିଲେ ନା ଇମ୍ରାନ ଖାନ ତୁ ଏଜେଣ୍ଟ ନୁହେଁ। ତାପରେ ମୁଁ କହିଲି, ସାର୍ ମୁନ୍ନା ଭାଇ, ସେ କହିଲେ ନା ମୁନ୍ନା ଭାଇ ବି ତୋର ଏଜେଣ୍ଟ ନୁହେଁ। ମୁଁ ଏପର୍ଯ୍ୟନ୍ତ ଜାଣିନି ମୁଁ ଏଜେଣ୍ଟ କିଏ। ମୁଁ 1,00,000 ଟଙ୍କା ଦେଇକି ଯାଇଥିଲି ଇମ୍ରାନ ଖାନଙ୍କୁ। ତାପରେ ଯେତେବେଳେ ମୁଁ ତାଙ୍କୁ କହିଲି, ସାର୍ ହଉ ଏମିତି ଅଛି ଯଦି ଏତେ କମ୍ ସାଲାରିରେ ମୁଁ କରିବିନି, ମୁଁ ଇଣ୍ଡିଆ ଯିମି। ସେ କହିଲେ, ହଉ ମୁଁ କ'ଣ କେମିତି ଅଛି, ତୋ ଏଜେଣ୍ଟ ସହିତ କଥା କରିକି ତୋତେ ପଠାଇଦେବି। ତାପରେ ଏଜେଣ୍ଟ ମାଲିକର ବି ଫୋନ୍ ଉଠାଇଲାନି। ମାଲିକ ରାଗିକି ମୋତେ କହିଲା, ମୁଁ ବି କାମ କରୁନଥିଲୁ, ମୋତେ ଆସିକି କହିଲା 8 ତାରିଖ ଦିନ ତୁ 40,000 ଟଙ୍କା ଦେ, ଆମେ ତୋତେ ପଠାଇଦେବୁ ଟିକେଟ୍ ସହିତ। ତାପରେ ମୁଁ ଘରେ ଫୋନ୍ କଲି, ଏମିତି ଏମିତି ଅଛି, ତାପରେ 40,000 ଦେଲି। ସେ ପୁଣି ଆଜି କାଲି କରି କରିକି ମୋତେ ନେଇକି ଗଲେ 15 ତାରିଖ ପର୍ଯ୍ୟନ୍ତ। ତାପରେ ମୋତେ କହିଲେ, ତୁ ନିଜେ ଟିକେଟ୍ ନେବୁ। ତାପରେ ମୁଁ ମୋ ଘରେ କଥା ହେଲି, କହିଲେ ହଉ ଠିକ୍ ଅଛି, ଆମେ ତ ଟିକେଟ୍ ଦେବା ପାଇଁ ବି ରାଜି ହେଇଗଲେ ମୋ ଘରେ। ତାପରେ କହିଲେ, ଇଦ୍ ଅଛି, ମହଙ୍ଗା ଅଛି ଟିକେଟ୍, ଟିକେ ରହିଯା, 2 ଜଣ ଯାଉଛନ୍ତି। ମୋ ସହିତ ଯାଇଥିଲେ ଆଉ 2 ଜଣ ଅଲଗା ଏଜେଣ୍ଟ ଥ୍ରୋ, ସେ ପଳେଇ ଆସିଲେ, ସେ ମାତ୍ର 20,000 ଟଙ୍କା ଦେଇକି ଆସିଛନ୍ତି ଟିକେଟ୍ର ପଇସା। ତାଙ୍କର ଏଜେଣ୍ଟ ଭଲ ଥିଲା ବୋଲି ଆସିଲେ। ମୋର ଅଫିସ୍ ବି କେଉଁଠି ଅଛି ମୁଁ ଜଣା ନାହିଁ। ତାପରେ ମୁଁ କ'ଣ କଲି, ମୁଁ ତାପରେ 20 ତାରିଖ ପରେ ମୋତେ କହିଲେ ଆଉ 40,000 ଦେ। ମୁଁ ଟିକେଟ୍ର ଦେବା ପାଇଁ ରାଜି ହେଲା ପରେ କହୁଛନ୍ତି ଆଉ 40,000 ଦେ। ମୁଁ କେମିତି ଭରସା କରିକି ଦେମି ସାର୍ ଆଉ 40,000 ଟଙ୍କା? ତାପରେ ମୁଁ କ'ଣ କଲି, ମୁଁ ଧାମନଗରର ଆମ SK ହମିଦ ଭାଇକୁ ଫୋନ୍ କଲି। ମୁଁ କହିଲି ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ମୋ ଘରବାଲା ବି ତାଙ୍କ ପାଖରେ ଆସିଲେ, ଏମିତି ପ୍ରୋବ୍ଲେମ୍ ଅଛି, କେମିତି ଛୁଆ ବାହାରିବ। ସେ ତାପରେ ମୋର ହେଲ୍ପ କଲେ, ସେ ମୋତେ ଅଭିଷେକ ପାଣିଗ୍ରାହୀ ଭାଇର ନମ୍ବରଟା ଦେଲେ। ମୋ ଘରବାଲା ତାଙ୍କ ପାଖରେ ଯାଇ କଥା ହେଲେ, ଅଭିଷେକ ପାଣିଗ୍ରାହୀ ଭାଇ ଯିଏ ଅଛନ୍ତି ଓଡ଼ିଶା ଆସୋସିଏସନ୍, ସେପ୍ ଅଫ୍ ଆସୋସିଏସନ୍ରୁ ଅଛନ୍ତି ସେ। ତାପରେ ସେ ମୋ ସହିତ ଡେଲି କଣ୍ଟାକ୍ଟରେ ରହିଲେ, କ'ଣ କେମିତି ମୁଁ ତାଙ୍କୁ ସବୁ ସତ କଥା କହିଦେଲି। ତାପରେ ସେ ମୋତେ କହିଲେ, ହଉ ଠିକ୍ ଅଛି, ମୁଁ ତୋର ହେଲ୍ପ କରିମି, ତୁ ବ୍ୟସ୍ତ ହେନା, ଟେନସନ୍ ନେନା, ମୁଁ ଆରାମରୁ ସବୁ କାମ ତୋର କରିମି ମୋର। ତାପରେ ମୁଁ ଟେନସନ୍ ନେଲିନି, ଏମାନେ ମୋତେ ଡେଲି ଆସିକି ଟର୍ଚର୍ କରୁଥିଲେ, ମୋତେ ଡେଲି କହୁଥିଲେ ହାଣିଦେମି, କାଟିଦେମି, ଛତ ଉପରେ ଯାଇକି ଡେଇଁଯା, ମରିଯା, ଫାଶୀ ଦେଇଦେ, ଆମେ ତୋ ବଡ଼ିକୁ ପଠାଇଦେମୁ ଇଣ୍ଡିଆ, କିନ୍ତୁ ଯେପର୍ଯ୍ୟନ୍ତ ତୁ ଆମକୁ ଆଉ ପଇସା ନଦେବୁ ମୁଁ ପଠାଇମିନି। ମୁଁ ଅଲରେଡ଼ି 40,000 ଟଙ୍କା ଦେଇଦେଇଥିଲି, ପୁଣି ଟିକେଟ୍ ନେବା ପାଇଁ ବି ରାଜି ଥିଲି, ପୁଣି କହୁଛନ୍ତି ଆଉ 40,000 ଟଙ୍କା, ମୁଁ କେଉଁ ଭରସାରେ ଦେମି? ତାପରେ ପୁଣି 27 ତାରିଖ ଦିନ ମୋତେ ଯେତେବେଳେ ଅଧିକ ଟର୍ଚର୍ କଲେ, ମୁଁ ପୁଣି ତାଙ୍କୁ 20,000 ଟଙ୍କା ଦେଲି। ମୁଁ ଏଜେଣ୍ଟ ଫୋନ୍ ଉଠାଉନି, ଏଜେଣ୍ଟ କହୁଛି ତୁ ଯେମିତି ପଇସା ଦେଇଛୁ ନିଜେ ବାହାରିଯା। ଏଜେଣ୍ଟକୁ ତା ଫୋନ୍ ଉଠାଇଲା ମୋର, ତାପରେ ମୋତେ କହୁଛି 2,50,000 ଟଙ୍କା ନଗିବ ଯଦି ତୁ ଆସିବୁ ରିଟର୍ନ ଇଣ୍ଡିଆ। ମୁଁ କହିଲି, ସାର୍ କାହିଁକି 2,50,000 ଟଙ୍କା ନଗିବ, କାହିଁକି 2,50,000 ଟଙ୍କା ନଗିବ? ସେ କହିଲେ, ମୁଁ ଜାଣିନି, ତୁ 2,50,000 ଟଙ୍କା ଘରବାଲାକୁ କହ, ମୋତେ ଦେବେ, ମୁଁ ତୋତେ ଇଣ୍ଡିଆ ନେଇ ଆସିମି। ମୁଁ ମୋ ଘରବାଲାକୁ କହିଲି, ମୋ ଘରବାଲା, ମୋ ଜିଜା ସମସ୍ତେ ତାକୁ ଫୋନ୍ କରିଛନ୍ତି, ଏଜେଣ୍ଟ କାହାର ଫୋନ୍ ଉଠାଉନି। ସେ ମୋତେ ଅଲଗା ଏଜେଣ୍ଟର ନମ୍ବର ଦେଲା, କହିଲା ଇଏ ତୋ ଏଜେଣ୍ଟ ଅଛି। ମୁଁ ତାକୁ ଫୋନ୍ କଲାବେଳେ ସେ ମୋତେ ଫୋନ୍ କଲା, ମୁଁ କହିଲି ସାର୍ ଆପଣ କିଏ? କହିଲା, ମୁଁ କିଏ, ତୁ ସେ କଥା ଭାବନା, ମୁଁ ତୋତେ ଆଣିମି କେମିତି, ତୁ ମୋତେ କହ। ମୁଁ ତାକୁ କହିଲି, ତାପରେ ମୁଁ କହିଲି, ସାର୍ ଆପଣ ଅଫିସ୍ କେଉଁଠି ଅଛ କୁହନ୍ତୁ। ସେ ମୋତେ କିଛି କହୁନାହାନ୍ତି, ଅଫିସ୍ କହୁନାହାନ୍ତି, ତାଙ୍କର ନାଁ ବି କହୁନାହାନ୍ତି। ତାପରେ ସେ ମୋତେ ଖାଲି ମିଛରେ କଥା କହୁଛନ୍ତି, ଆଜି ଆସିଯିବୁ, କାଲି ଆସିଯିବୁ। ମୋର ମେଡ଼ିକାଲ ଫେଲ୍ଡ କରିକି ବି ସେମାନେ 7 ଦିନ ମୋତେ ସେଠି ରଖିଲେ। ତାପରେ ଅଭିଷେକ ପାଣିଗ୍ରାହୀ ଭାଇ, ସେ ତାଙ୍କ ଆସୋସିଏସନ୍ ଦ୍ୱାରା ସେ ମେଲ୍ କରିଥିଲେ, ତାଙ୍କୁ ଇଣ୍ଡିଆନ୍ ସେପ୍ ଆସୋସିଏସନ୍କୁ ମେଲ୍ କରିଥିଲେ, ସେ ମଲେସିଆ ଆସୋସିଏସନ୍କୁ ମେଲ୍ କଲା,
ତାପରେ ସେମାନେ ମୋର ଭିଡ଼ିଓ ଦେଖିଲେ, ମୁଁ ପଠାଇଥିଲି ଗୋଟେ ଭିଡ଼ିଓ, ତାପରେ ଆସିକି ବସ୍ ମୋତେ କହିଲା ଠିକ୍ ଅଛି ଆମେ ତୋତେ ପଠାଇଦେବୁ, ତୁ 4 ତାରିଖର ଟିକେଟ୍ ନେଇନେ। ମୁଁ ତାଙ୍କୁ 60,000 ଟଙ୍କା ଦେଇଥିଲି, କାମ କରିଥିଲି ତା'ର ବି ପଇସା ସେ ମୋତେ ଟଙ୍କାଟେ ଦେଇନଥିଲେ। ତାପରେ ମୋତେ ଟିକେଟ୍ ମୁଁ କାଟିଲି, 4 ତାରିଖର ଟିକେଟ୍ କାଟିଲି। ତାପରେ ସେଇ ଦିନଠୁ, ଯେଉଁ ଦିନଠୁ ଅଭିଷେକ ପାଣିଗ୍ରାହୀ ସାର୍ ମୋର ହେଲ୍ପ କରିଛନ୍ତି, ସେ ଆସୋସିଏସନ୍କୁ ମେଲ୍ କରିଥିଲେ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସେ ମୋତେ ଆଉ ଟର୍ଚର୍ କଲେନି, ମୋତେ ଭଲ ଭାବରେ ଆସିକି ଏୟାରପୋର୍ଟରେ ବି ଛାଡ଼ିଲେ ମୋତେ। ଆଜ୍ଞା ସାର୍, ଏ ବହୁତ ଦୂର ପର୍ଯ୍ୟନ୍ତ ଅଛି, ଇଏ ମାନେ ନିଜର ଇଏ କହୁନାହାନ୍ତି, ନିଜର କିଛି ଆଡ୍ରେସ୍ କହୁନାହାନ୍ତି, ଖାଲି ମୁଁ ଏପର୍ଯ୍ୟନ୍ତ ମୁଁ ଏଜେଣ୍ଟକୁ ବି ଦେଖିନି। ଆମ ଘର ପାଖର ଲୋକ, ସେ ତା'ର ନମ୍ବର ଦେଇଥିଲା, କହିଲେ ୟା ପାଖରେ କାମ ଅଛି, କଥା ହେଇଯାଅ। ମୁଁ କଥା ହେଲି, କହିଲେ 1,00,000 ଟଙ୍କା ଲାଗିବ। ମୁଁ କହିଲି ଆଜ୍ଞା ସାର୍ ଠିକ୍ ଅଛି, ଆପଣଙ୍କ କେଉଁଠି ଅଛି, ମୁଁ ଆସିକି ଆପଣଙ୍କୁ ଦେବି। ନା ସେମିତି ନାହିଁ, ତୁ ମୋତେ ଅନଲାଇନ୍ କର ପେମେଣ୍ଟ। ମୁଁ ବି ଭରସାରେ ଅନଲାଇନ୍ କଲି। ତା'ପରେ ମୁଁ ଭାବିଲି ଗଲାବେଳେ ଦେଖା ହେବ, ସମସ୍ତଙ୍କ ଏଜେଣ୍ଟ ଏୟାରପୋର୍ଟରେ ଆସିଥିଲେ ଚେନ୍ନାଇ ଗଲାବେଳେ, ତାଙ୍କ ଅଫିସ୍ ଭଲ ଲୋକ, କିନ୍ତୁ ଆମର ଜଣେ ବି କେହି ଆସିଲେନି। ଆମକୁ ଡାଇରେକ୍ଟ ସେଇଠି ପଡ଼ିଲେ, କହିଲେ ଟେନସନ୍ ନେ ନା, ପଠାଇଲା ବେଳେ କହିଲା କିଛି ବି ପ୍ରୋବ୍ଲେମ୍ ହେବ, ଯଦି ନ କାମ ବି କରିବୁ ତୁ ଆମେ ତୋତେ ନେଇ ଆସିବେ। ମୁଁ ଯଦି ସେଠି ମୋତେ ଭଲ ଲାଗିଲାନି, ପେମେଣ୍ଟ ବି କମ୍ ଅଛି, ମୁଁ ଯଦି ଆକୁ ଫୋନ୍ କଲାବେଳେ ଟୋଟାଲ୍ ଫୋନ୍ ଉଠାଉନି, ମିଛ କଥା କହୁଛି, ମୋ ବୋଉ ମରିଯାଇଥିଲା, ମୁଁ ସେଇଥିପାଇଁ ଫୋନ୍ ଉଠାଇଲିନି। ଯଦି ବୋଉ ମରିଯାଇଥିଲା କ'ଣ ମାସେ ପର୍ଯ୍ୟନ୍ତ ମୋର ଫୋନ୍ ଉଠାଇବୁନି, ଫୋନ୍ ମେସେଜ୍ର ରିପ୍ଲାଏ ବି ଦେଉନି ମୋତେ। ହ୍ୱାଟ୍ସଅପ୍ରେ ଚେକ୍ କରିବେ, ମୋ ହ୍ୱାଟ୍ସଅପ୍ ମାସେ ରିପ୍ଲାଏ କରିଛି, ମାସେ ବି ଗୋଟେ ସ୍ଥାନୀୟ ବିଧାୟକ ତୁମକୁ କିଛି ସାହାଯ୍ୟ କରିଥିଲେ? ଆଜ୍ଞା ସାର୍, ସେଟା ତ ମୁଁ ଜାଣିନି, ମୋ ଘରବାଲା ଏପର୍ଯ୍ୟନ୍ତ ମୋତେ ସେମିତି କିଛି କହିନାହାନ୍ତି। ମୁଁ ହେଲ୍ପ କରିଛନ୍ତି ଆସ୍କେ ହମିଦ, ସେ ବହୁତ ହେଲ୍ପ କରିଛନ୍ତି, ସେ ବିଜେପିର ପ୍ରେସିଡ଼େଣ୍ଟ ଅଛନ୍ତି, ସେ ବିଜେପିର ରାଜନୀତି କରୁଛନ୍ତି, ସେ ମୋର ବହୁତ ହେଲ୍ପ କରିଛନ୍ତି। ଆଉ ଅଭିଷେକ ପାଣିଗ୍ରାହୀ, ତାଙ୍କର ଯେତେ ବି ଥ୍ୟାଙ୍କ ୟୁ କହିଲେ ସେତେ କମ୍ ଅଛି ମୋ ପାଖରେ, ସେ ଦୁଇ ଜଣ ମୋର ବହୁତ ହେଲ୍ପ କରିଛନ୍ତି। ଆଜ୍ଞା ସାର୍, ସେ ମନ୍ଥଲି କହିଥିଲେ ମୋତେ 2,500 ଟଙ୍କା, ସେଠି ଗଲା ପରେ ବସ୍ ମୋତେ କହିଲା 2,500। ଆଜ୍ଞା, ମାଲେସିଆର 2,500, ଇଣ୍ଡିଆର 46-47 ଆସିବ। ତାପରେ ମୁଁ ସେ କହିଲା ଏଠି ଏତିକି ପେମେଣ୍ଟ ନାହିଁ। ମୁଁ କାମ କଲି, ମୁଁ ଫାଷ୍ଟ ଦିନଠୁ ତାକୁ ଫୋନ୍ କରୁଛି, ଏଜେଣ୍ଟ ମୋର ଫୋନ୍ ଉଠାଉନି ସାର୍, ଏଜେଣ୍ଟ ମୋର ଟୋଟାଲ ଫୋନ୍ ଉଠାଉନି, ଖାଲି କହୁଛି ଆପଣ କାମ କରନ୍ତୁ ପଇସା ମିଳିବ। ମୁଁ କେମିତି କାମ କରିବି, କେଉଁ ଘର କାମ କରୁଥିଲି? ଆଜ୍ଞା, ମୁଁ ସେଠି ଇଣ୍ଡିଆନ୍ରେ କରୁଥିଲି, ମୁଁ ଯାଇଥିଲି ଚାଇନିଜ୍ରେ, ସେ ମୋତେ କହିଲେ ଆସୁନି କାମ, ଇଣ୍ଡିଆନ୍ରେ କାମ କର, ଆମେ ତୋତେ 1,800 ଟଙ୍କା ଦେମୁ। ମୁଁ ଏଜେଣ୍ଟକୁ କହୁଛି ସାର୍ ମୋତେ କହୁଛି 1,800। ଆଜ୍ଞା, କିଚେନ୍ କୁକିଂରେ ଯାଇଥିଲି ଆମେ, ଟୋଟାଲ ଅଲଗା ଅଲଗା ଏଜେଣ୍ଟ ଥ୍ରୁରୁ 18 ଜଣ ଯାଇଥିଲେ 22 ତାରିଖ ଦିନେ। ମୋଠୁ ଫାଷ୍ଟ 6 ଜଣ ରିଟର୍ନ ହୋଇଯାଇଛନ୍ତି, ମୁଁ କାଲି ରାତିରେ ଆସିକି ପହଞ୍ଚିଲି, ମୋତେ ନଗେଇକି 7 ଜଣ ରିଟର୍ନ ହୋଇଗଲେ। ଏଠି ମୋ ଭଳିଆ ବହୁତ ଗରିବ ଲୋକ ଯାଇକି ଫସିଛନ୍ତି, ଆମ ଘର ପାଖର ବି ପିଲା ଯାଇଛି, ତା'ର ବି ଏପର୍ଯ୍ୟନ୍ତ ପେମେଣ୍ଟ ମିଳିନି ସାର୍। ଆଉ ମୋ ସେଇ ଏଜେଣ୍ଟ ଥ୍ରୁରୁ ଆଉ 2 ଜଣ କୋଲକାତାର ପିଲା ଯାଇଥିଲେ, ତା'ର ବି ସେମିତି ପ୍ରୋବ୍ଲେମ୍ ଅଛି, ସେ ମୋ ସହିତ କାଲି ବି କଣ୍ଟାକ୍ଟ କରିଥିଲେ, ଯଦି ଭଲ ପେମେଣ୍ଟ ନ ମିଳିଲେ ଆମେ ବି ପଳେଇ ଆସିବୁ। ଆଜ୍ଞା, ତାଙ୍କ ପିଲା ସହିତ କଣ୍ଟାକ୍ଟ କରିଲେ ନା, ତାଙ୍କୁ କରନା, ତାଙ୍କୁ ପେମେଣ୍ଟ ଏପର୍ଯ୍ୟନ୍ତ ମିଳିନି। ସେ ଏଜେଣ୍ଟ ତାଙ୍କୁ କହିଛି ତୁମେ ରୁହ, ତାଙ୍କୁ ପେମେଣ୍ଟ ମିଳିବ, ତୁମେ କାମ ଛାଡ଼ନ, ଯଦି କାମ ଛାଡ଼ିବ ନୁର ଭଳିଆ ତୁମେ ବି ପରେଶାନ ହେବ। ସେ ଡରିକି କାମ ଛାଡ଼ୁନାହାନ୍ତି, ମୋ ଭଳିଆ ସେ ବି ଇଏ ଟର୍ଚର୍ ହେବେ, ମାଳ ଖାଇବେ, ବହୁତ ହଇରାଣ କରୁଛନ୍ତି, ଧକ୍କା ମାରୁଛନ୍ତି ମୋତେ। ଆଜ୍ଞା, ଦୋକାନର ନାଁ ଜୟା ରେଷ୍ଟୁରାଣ୍ଟ, HDN VHD, ସୁଲତାନ ଜଲନ, ଇଏ ପେନାଙ୍ଗରେ ଅଛି, ମାଲେସିଆ ପେନାଙ୍ଗ। ମ୍ୟାନେଜରର ନାଁ ହେଲା ଲୋଗା, ଆମ ବସ୍ର ନାଁ ହେଲା ସୁରେଶ ବସ୍। ବସ୍ଟା ଭଲ ଲୋକ, କିନ୍ତୁ ଇଏ ମ୍ୟାନେଜରଟା ବହୁତ ଟର୍ଚର୍ କରୁଛି ମୋତେ। ସେ ଇଣ୍ଡିଆନ୍ ଲୋକ ଅଛନ୍ତି, ସେଠିକାର ରେସିଡେଣ୍ଟ ପାଇଯାଇଛନ୍ତି, ସେ ସେଠି ରହୁଛନ୍ତି ନା, 10-12 ବର୍ଷ ହେଇଗଲା, ସେ ଏଇ ତାମିଲନାଡ଼ୁର ସମସ୍ତେ ଅଛନ୍ତି।